କୃଷି କ୍ଷେତ୍ରରେ ପ୍ରଭାବିତ କରିବନି କରୋନାର ଦ୍ୱିତୀୟ ଲହର। ପ୍ରଥମ ଲହର ପରି ଦ୍ୱିତୀୟ ଲହର ସତ୍ତ୍ୱେ ବଢ଼ିବ କୃଷି ଉତ୍ପାଦନ। କୃଷି କ୍ଷେତ୍ରରେ ଅଭିବୃଦ୍ଧିର ହାର ରହିବ 3%ରୁ ଅଧିକ। ନୀତି ଆୟୋଗର ଆକଳନ। କରୋନା ଦ୍ୱିତୀୟ ଲହର ଯୋଗୁଁ ଦେଶରେ କୃଷି କ୍ଷେତ୍ର ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ବୋଲି ନୀତି ଆୟୋଗ ସଦସ୍ୟ ରମେଶ ଚାନ୍ଦ କହିଛନ୍ତି। କରୋନା ମହାମାରୀ ସତ୍ତ୍ୱେ ଭାରତରେ କୃଷି କ୍ଷେତ୍ରରେ ପ୍ରଦର୍ଶନ ଦମଦାର ରହିଛି। ଦେଶବ୍ୟାପୀ ଲକଡାଉନ ଲାଗୁ ହୋଇଥିବା ବେଳେ କୃଷି କ୍ଷେତ୍ର କରୋନାର ପ୍ରଥମ ଲହରରେ ପ୍ରଭାବିତ ହୋଇନଥିଲା। ଏବେ ପୁଣି ଥରେ କରୋନାର ଦ୍ୱିତୀୟ ଲହର ପ୍ରଭାବ କୃଷି ଉପରେ ପଡ଼ିନାହିଁ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ରମେଶ ଚାନ୍ଦ। ମେ ମାସରେ ଫସଲ ବୁଣିବା କିମ୍ବା କାଟିବା ପରି କାମ ହୋଇନଥାଏ। ଅଫ୍ ସିଜିନ୍ ଫସଲ ଏହି ସମୟରେ ହୋଇଥାଏ। ମାର୍ଚ୍ଚ କିମ୍ବା ଏପ୍ରିଲ ମଧ୍ୟ ଭାଗ ଯାଏ କୃଷି କାର୍ଯ୍ୟକଳାପ ଶୀର୍ଷରେ ରହିଥାଏ। ଏହା ପରବର୍ତ୍ତୀ ସମୟରେ ଏଥିରେ ହ୍ରାସ ପରିଲକ୍ଷିତ ହୋଇଥାଏ। ମୌସୁମୀ ଆସିବା ପରେ କୃଷି କାର୍ଯ୍ୟକଳାପ ପୁଣି ଥରେ ବୃଦ୍ଧି ପାଇଥାଏ। ତେଣୁ ଗ୍ରାମାଞ୍ଚଳରେ କରୋନାର ପ୍ରଭାବ ରହିଥିଲେ ମଧ୍ୟ ଏହି ସମୟରେ କୃଷି କ୍ଷେତ୍ର ଉପରେ ଏହାର କୌଣସି ପ୍ରଭାବ ପରିଲକ୍ଷିତ ହୋଇନାହିଁ। ଶ୍ରୀ ଚାନ୍ଦ ଆହୁରି ମଧ୍ୟ କହିଛନ୍ତି, ସବସିଡି, ଦାମ ଏବଂ ପ୍ରାଦ୍ୟୋଗିକ ଉପରେ ଭାରତର ନୀତି ଧାନ ଗହମ ପକ୍ଷରେ ଅଧିକ ରହିଛି। ଡାଲି ଜାତୀୟ ଫସଲ ଉପରେ ସରକାର ଧ୍ୟାନ କେନ୍ଦ୍ରିତ କରିବା ସହ ସଂଗ୍ରହ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ବା MSP ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। 2021-22ରେ କୃଷି କ୍ଷେତ୍ରରେ ବୃଦ୍ଧି ହାର 3%ରୁ ଅଧିକ ରହିବ। ସେପଟେ ସରକାରଙ୍କ ପକ୍ଷରୁ ଜାରି ସୂଚନା ଅନୁସାରେ 2020-21ର ଚତୁର୍ଥ ତ୍ରୈମାସିକରେ ଦେଶର ବିକାଶ ହାର 1.6% ରହିଥିଲା। ମିଳିଥିବା ରିପୋର୍ଟ ଅନୁସାରେ 2019-20 ଆର୍ଥିକ ବର୍ଷରେ ଦେଶରେ ବିକାଶ ହାର 4% ରହିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।